ଚଳିତ ବର୍ଷରେ ଯେହେତୁ ବାପାଙ୍କ ପରେ ଏଇଟା ପ୍ରଥମ ଥର ପାଇଁ ମାଆଙ୍କର ସେବା ଆଉ ଆଶୀର୍ବାଦ ପାଇବା ପାଇଁ ଆମେ ହିଙ୍ଗୁଳା ମନ୍ଦିର ପରିଷଦରେ ଯାଇକି ତାଙ୍କ ସେବା ଅର୍ଚ୍ଚନା, ପୂଜା ଅର୍ଚ୍ଚନା କରିବୁ। ସେଇ ଉପଲକ୍ଷେ ତାଳଚେରବାସୀଙ୍କୁ ଆଉ ତାଳଚେରର 14 କୋଷ ଅଞ୍ଚଳରେ ଯେଉଁ ଆମର ଲୋକ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି, ଚଳିତ ବର୍ଷରେ ଯେମିତି ଲୋକ ସୁଖ, ଶାନ୍ତି, ସମୃଦ୍ଧି ପାଆନ୍ତୁ। ପ୍ରାକୃତିକ ପ୍ରଭାବ ଆମ ନିଜ ଜୀବନରେ ବହୁତ ମାତ୍ରାରେ ପଡ଼ି ଆସୁଛି, ପଡ଼ୁଛି। ଆମେ ଏକାଠି ହେଇ ମାଆଙ୍କୁ ଆହ୍ୱାନ କରିବା, ଡାକିବା ଓ ପ୍ରାର୍ଥନା କରିବା, ଯେପରିକି ଏଇ ଚଳିତ ବର୍ଷ ଆଉ ଆସନ୍ତା ବର୍ଷ ଦେଶ, ରାଜ୍ୟ ଓ ଅଞ୍ଚଳର ଲୋକ ସୁରକ୍ଷିତ ରହିବେ, ଉନ୍ନତି କରିବେ, ପିଲା ଛୁଆମାନେ ଭଲସେ ପାଠ ପଢ଼ିବେ ଆଉ ବଡ଼ ସୁଖ ସମୃଦ୍ଧିରେ ତାଙ୍କ ଜୀବନ କାଟିବେ।